କାରଣ ଯେହେତୁ ଆମେ ଗୋଟେ ଚିକିତ୍ସା କେନ୍ଦ୍ର ଚଲଉଛୁ, ଆଜ୍ଞା, ତେଣୁ ଆମକୁ ଜଣା ଅଛି ଯେଉଁ ରେସିଓ ଆମେ ଏବେ ଦେଖୁଛୁ। ଆଗରୁ ଗୋଟେ ସମୟ ଥିଲା 8-10 ବର୍ଷ ଆଗରୁ, ଯେତେବେଳେ ପିଲାମାନେ ଚିକିତ୍ସା ପାଇଁ ନିଶା ନିବାରଣ କେନ୍ଦ୍ରକୁ ଆସୁଥିଲେ, ସେତେବେଳେ ମଦର ରେସିଓ ବେଶୀ ଥିଲା। ଆଜ୍ଞା ଆଜ୍ଞା। ଆଜିକା ଦିନରେ 60% ପେସେଣ୍ଟ ଆସୁଛନ୍ତି ବ୍ରାଉନ୍ ସୁଗର ଆଡିକ୍ଟ, ତା ଭିତରୁ 60% ପେସେଣ୍ଟଙ୍କ ଭିତରୁ 85% ହେଉଛନ୍ତି ଯୁବକ, ଅର୍ଥାତ 18-35 ବର୍ଷ ମଧ୍ୟରେ। ଆଜ୍ଞା। ତେଣୁ ଏଇଟା ଏକଦମ ଓପନ୍ କଥା ଯେ ଯୁବବର୍ଗକୁ ହିଁ ଟାର୍ଗେଟେଡ୍ ନିଶା। ଏଇଟା ଆମର ପ୍ରଶାସନର ଅବହେଳା କହିପାରୁ, ଆମର ସାମାଜିକ ସ୍ଥିତିର ଅବହେଳା କହିପାରୁ। ଯେହେତୁ ନିଶାଟା ଇଜି ଆଭେଲେବୁଲ୍ ହେଉଛି, ତେଣୁ ପିଲା ୟା ଜାଲରେ ଜଲ୍ଦି ପଡ଼ିଯାଉଛନ୍ତି।